ଭାଉଜ କଣ ଫାଳେ ଟିକେ କୁଣ୍ଡେଇଲେଣି। ଭାଉଜ ଛିପ ପକେଇକି ଆଗ ପଛ କଲେଣି ତିଆର କଲା ଭଳିଆ, ଯେମିତି ଯନ୍ତ୍ରରେ ଟିକେ ଆସିଲା ଭଳିଆ କରନ୍ତି। ଭାଉଜ একদম ବଢିଆ ମସାଜ ଦେଇଛ। ଏଥର ସାଡୁ କନା କେହି ଆସୁନାହାନ୍ତି ସାଡେ ମୁଁ ଜଗିଛି କାଇଁ ବ୍ୟସ୍ତ ହେଇଗଲାଣି ଯନ୍ତ୍ରଟା ଆଉ ଡେରି କରୁଛୁ। ହଁ ବେଶ ବେଶ ଆଗ ପଛ ହେଇଯାଅ, କାର୍ଯ୍ୟକ୍ରମକୁ ଟିକେ ଆଗକୁ ବଢାଅ।